ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ। ବାଟ ଚାଲିଲେ ପାପ, କଥା କହିଲେ ପାପ। ଆମେ ମଣିଷ, ଆମେ କଥା ହେବାନି, ବାଟ ଚାଲିବାନି, ତାହେଲେ କ'ଣ ସେ ପାପ? ବାଟ ଚାଲିଲେ ପାପ, କଥା କହିଲେ ବି ପାପ। ସେ କି ପାପ ନା, ଗୁରୁ ଗୁରୁଜନ ଲୋକଙ୍କ ମୁହଁରେ ଆତ୍ମା ବଧେଇକି କଥା କହିଲେ ପାପ। ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଜଡ଼ି ପଡ଼ିବ, ସେଇଟା ପାପରେ ପରିଣତ ହେଇଯିବ। ବାଟ ଚାଲିଲେ ପାପ। ଆମେ ବାଟ ଚାଲିବାନି, ତାହେଲେ କେମିତି ବାଟ ଚାଲିବେ? ନା, ଗୁରୁ ଗୁରୁଜନ ଲୋକ ବସିଥିବେ, ତାଙ୍କ ମଝିରେ ଦାମୁ ଦାମୁ ଦାମ୍ଭିକ ପରଣରେ ଗଲେ ସେ ପାପ ହେଇଯିବ। ସେ କହିବ, ମୋ ପିଲାଟା ମୋ କଥା ମାନିଲାନି, ମୋତେ ଗୋଟିଏ ମାନ୍ୟ ହେଲାନି। ତେଣୁ ତା ଆଖିରୁ ଦୁଇ ଟୋପା ଲୁହ ଗଳିବ। ଲୁହ ଗଳିଲେ କ'ଣ ହେବ? ପାପ ହେବ। ତେଣୁ କେମିତି ଚାଲିବା, ଗୁରୁ ଗୁରୁଜନ ଆଗରେ କେମିତି ମୁଣ୍ଡ ନଇଁକି ବାଟ ଚାଲିବା, ସେଇଟା ଶିଖ। ମତଗତ ଚାଲିରେ ଦାମ୍ଭିକ କୋଣରେ ଗଲେ ସେଇଟା ପାପ ହେଇଯିବ। ଗୁରୁ ଗୁରୁଜନଙ୍କ ଆଗରେ ମାନେ ତାଙ୍କ ଆତ୍ମାକୁ ବଧେଇ କଥା କହିଲେ ସେଇଟା ପାପ ହେଇଯିବ, ଯେଉଁ ପାପ କି ସେ କଟିବ। ତାପରେ ଆଉ ଗୋଟିଏ କଥା ମୁଁ କହୁଛି, ଏ କଳି ଯୁଗରେ ଗ୍ରାମ ଗ୍ରାମରେ 24 ପରି ଅଷ୍ଟପରି ହେଉଛି। କାହିଁକି ହେଉଛି? ଆର କାରଣ ହେଲା କି କଳି କଳୁଷରୁ ତରିବା ପାଇଁ, ମୁଖ୍ୟ ହେବା ପାଇଁ ଏ କୀର୍ତ୍ତନ, ଏ ନାମ ବ୍ରହ୍ମ ପାନ କରିବା ପାଇଁ ଏ ହରିନାମ ହେଉଛି। ଏ ନାମ ନୁହଁ ବ୍ରହ୍ମ। ଏ ନାମକୁ ଯେ ଶ୍ରଦ୍ଧା ଭକ୍ତିରେ କର୍ଣ୍ଣରେ ଶୁଣେ, ସେ ପବିତ୍ର ହେଇଯାଏ, କଳି କଳୁଷରୁ ସେ ମୁକ୍ତି ପାଇଯାଏ। ତେଣୁ ଯେଉଁ ଲୋକ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଏ ନାମ ବ୍ରହ୍ମକୁ ପାନ କରେ, ଭକ୍ତି ଭାବରେ ଶୁଣେ, ତା ଦେହରେ ଯେତେ କଳୁଷ ଅଛି ସବୁଯାକ ଧୌତ ହୋଇଯାଏ, ମାନେ ସେ ମୁଖ୍ୟ ହେଇଯାଏ, ସେ ପବିତ୍ର ହେଇଯାଏ।